ପିଲାମାନେ ସମସ୍ତଙ୍କୁ ନମନ। ଆସ ଆଜି ଆମେ ଶ୍ରବଣ କୁମାର କାହାଣୀଟି ଶୁଣିବା। ବହୁତ ଦିନ ତଳର କଥା, ଶ୍ରବଣ କୁମାର ନାମର ଜଣେ ବାଳକ ଥିଲେ। ତାଙ୍କର ବାପା ମା ଅନ୍ଧ ଅନ୍ଧୁଣୀ ଥିଲେ, ସେମାନେ କିଛି ଦେଖିପାରୁନଥିଲେ। ଶ୍ରବଣ କୁମାର ସବୁବେଳେ ବାପା ମାଆଙ୍କ ପାଖରେ ରହି ସେମାନଙ୍କର ସେବା କରୁଥିଲେ। ଶ୍ରବଣ କୁମାର ଧୀରେ ଧୀରେ ବଡ଼ ହେଲେ। ଥରେ ତାଙ୍କର ମା ବାପା ତୀର୍ଥ କରିବାକୁ ଇଚ୍ଛା କଲେ। ଶ୍ରବଣ କୁମାର କାଠରେ ଭାର ତିଆରି କଲେ। ଭାର ଦୁଇ ପଟରେ ଗୋଟିଏ ଲେଖେଁ ବଡ଼ ଟୋକେଇ ଝୁଲେଇ ସେଥିରେ ମାଆଙ୍କୁ ଓ ବାପାଙ୍କୁ ବସେଇଲେ। ନିଜ କାନ୍ଧରେ ଭାରକୁ ବୋହି ବୋହି ସେମାନଙ୍କୁ ତୀର୍ଥସ୍ଥାନ କରିବାକୁ ନେଇ ବୁଲି ଚାଲିଲେ। ଦିନେ ସେମାନେ ସରିୟୁ ନଦୀ କୂଳରେ ବିଶ୍ରାମ ନେଲେ। ତାଙ୍କର ମାଆ ବାପାଙ୍କୁ ଶୋଷ ଲାଗିଲା। ସେ କହିଲେ, କଳସି ନେଇ ନଦୀରୁ ପାଣି ନେଇ ଆସୁଛି। ଏହି ସମୟରେ ଅଯୋଧ୍ୟାର ରାଜା ଦଶରଥ ସେଠାକୁ ଶିକାର କରିବାକୁ ଆସିଥିଲେ। ଶ୍ରବଣ କୁମାର କଳସିରେ ପାଣି ଭରିବା ସମୟରେ ଘଡ଼ଘଡ଼ ଶବ୍ଦ ଶୁଣି ରାଜା ଭାବିଲେ, ହରିଣୀଟି ପାଣି ପିଉଛି। ଦଶରଥ ସେହି ଦିଗକୁ ଲକ୍ଷ୍ୟ କରି ଶବ୍ଦ ଭେଦି ସର ମାରିଦେଲେ। ସରଟି ଯାଇ ଶ୍ରବଣ କୁମାରଙ୍କ ଛାତିରେ ବାଜିଗଲା। ସେ କଷ୍ଟରେ ଖୁବ୍ ଜୋରରେ ଚିତ୍କାର କଲେ। ଚିତ୍କାର ଶୁଣି ଦଶରଥ ସେ ସ୍ଥାନରେ ପହଞ୍ଚିଲେ, ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଶବ୍ଦଟି ଶ୍ରବଣ କୁମାରଙ୍କ ଦେହରେ ବାଣ ବାଜିଯାଇଛି। ଶ୍ରବଣ କୁମାର ରାଜା ଦଶରଥଙ୍କୁ କହିଲେ, ମୋର ଅନ୍ଧ ମା ବାପା ଗଛ ମୂଳେ ବସିଛନ୍ତି, ତାଙ୍କୁ ବହୁତ ଶୋଷ ଲାଗୁଛି, ପାଣି ଟିକେ ନେଇ ତାଙ୍କୁ ଦେଇଦିଅ। ଶ୍ରବଣ କୁମାର କଥା ଶୁଣି ଦଶରଥ କାନ୍ଦି ପକାଇଲେ। ତାପରେ ଶ୍ରବଣ କୁମାରଙ୍କ ଛାତିରୁ ତୀରଟିକୁ ବାହାର କଲେ। ଶ୍ରବଣ କୁମାର ଛଟପଟ ହୋଇ ମରିଗଲେ। ଦଶରଥ ପାଣି ନେଇ ଶ୍ରବଣ କୁମାରଙ୍କ ବାପା ମା ପାଖକୁ ଗଲେ। ତାଙ୍କୁ ସବୁ କଥା କହିଲେ। ଶ୍ରବଣ କୁମାର ମରିଯାଇଥିବା ଶୁଣି ସେମାନେ ଅନେକ କାନ୍ଦିଲେ। ରାଜା ଦଶରଥ ମଧ୍ୟ ନିଜ ଭୁଲ ପାଇଁ ବହୁତ ମନ ଦୁଃଖ କଲେ।